ଦେଖନ୍ତୁ ଶ୍ରୀ ଶାଗ ବାଛୁଛି। ମାମା ଶାଗ କେମିତି ବାଛୁଛ? ଏମିତି ଶାଗ ବାଛୁଛ ଏତେ ଅସନା କରିକି? ସଜନା ଶାଗ ମୁଁ ବାଛୁଥିଲି, ସେ ମୋତେ ଦେଖିକି ବାଛିଲା। ମାମା କ'ଣ କରୁଛ? ପୋକ କେଉଁ ପୋକ? ନାଇଁ ନାଇଁ କାମୁଡ଼ିବନି, ମୋତେ କାମୁଡ଼ିବନି। ନା ନା ଶାଗ ଖାଇବ, ଶାଗ ଖାଇବ, ରାଗ ହବ ନା? ଶାଗ ତ ରାଗ ହୁଏନି, ଶାଗ ତ ରାଗ ହୁଏନି ମାମା। ଦୁଷ୍ଟାମୀ ଦୁଷ୍ଟାମୀ ପ୍ରବଳ ଭରି ଭରିକି ତା ଭିତରେ ଦୁଷ୍ଟାମୀ ଭରିକି ଅଛି। କ'ଣ କରିବା, ଛୁଆ ତ ଦୁଷ୍ଟାମୀର ଖୋରାକ। ଦେଖନ୍ତୁ ସେ କ'ଣ କରୁଛି, ଖାଲି ଦେଖନ୍ତୁ। ମାମା ତମେ ଆଜି କ'ଣ ଖାଇଛ? ଭାତ ଆଉ ଖଟା ଆଉ ହାଲୁ ଆଲୁ ଆଲୁ ଆଉ ଖଟା ଆଉ ଲେମ୍ବୁ ଆଉ ଲୁଣ ଆଉ ଲଲିପପ ଆଉ ଆଉ କିଛି ଖାଇନ? ଚକୋଲେଟ୍ ଖାଇଛ ଆଉ ଦାନ୍ତ ପୋକ ଖାଇବ ତ ଚକୋଲେଟ୍ କାଇଁ ଖାଉଛ? ଛୋଟ ପିଲା ତମ ହେଡ୍ କାଇଁ ହେଡ୍ ଆଉ ଟିଥ ଟିଥ ଇଛି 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 ଦେଖିଲେ ତ ସେ କେତେ ଦୁଷ୍ଟାମୀ ହେଉଛି ଦେଖିଲେ।